ବାସନ ଏଠି ପଡିଛି। ବୋହୁ, କୁଆଡେ ଗଲୁ? କଣ ହେଲା ମା? କଣ ପାଇଁ ଏତେ ଜୋର ପାଟି କରୁଛ? ଏ ବାସନ ଆସିବ ତୋ ମା ଧୋଇବ? ଆପଣ ଯାଆନ୍ତୁ, ମୁଁ ବାସନ ଧୋଇ ଦଉଛି। ବୋହୁ, ବୋହୁ! ଆଜ୍ଞା ମା। ମରି ଯାଇଥିଲୁ ନା କଣ? ତୋତେ ସେତେବେଳେ କିଛି ଶୁଭୁନି ତତେ? ଆପଣ ତ ଚାହୁଁଛନ୍ତି ମୁଁ କେମିତି ମରିଯାଏ, କିନ୍ତୁ ସେମିତି ତ କିଛି ହବାର ନାହିଁ। ତ ଏବେ କୁହନ୍ତୁ, କଣ ହେଲା? ଖାଇବା ଆଣିକି ଦେ ମତେ, ବହୁତ ଜୋରସେ ଭୋକ କଲାଣି, ଯା। ପାଣି ଆଣିକି ତୋ ବୋପା ଦବ? ନାଇଁ ମା, ସିଏ ଆସିପାରିବେନି, ଏତେ ବେଳ ହେଲାଣି, ମୁଁ ଆଣିକି ଦଉଛି। ବୋହୁ, ତୁ କଣ କେବେ ମୋ ସହ ଭଲରେ କଥା ହବୁନି? ଯେତେବେଳେ ଦେଖିଲେ ଖାଲି ମୋ ମୁହଁରେ ଜବାବ ଦଉଛୁ। ମା, ଆପଣ ତ ମୋ ସହିତ ବି ଭଲରେ କଥା ହଉନାହାନ୍ତି ନା। ଯଦି ଆପଣ ମୋଠୁ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି ମତେ ସମ୍ମାନ ଦେବାକୁ ପଡିବ। ଟିକେ ଟିକେ କଥାରେ ଆପଣ ମୋ ବାପା ମା କଥା ଯାଇ ପହଞ୍ଚି ଯାଉଛନ୍ତି। ମତେ ସେଇଟା ବହୁତ ଖରାପ ଲାଗୁଛି। ଯଦି ଆପଣଙ୍କୁ ମୋ କଥା ଖରାପ ଲାଗିଥାଏ, ତାହେଲେ ମୁଁ କ୍ଷମା ମାଗୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ଏମିତି ବ୍ୟବହାର କେବେ ବି କରିବିନି। ହଉ, ଠିକ ଅଛି, ତୁ ଏବେ ଯା, ଆରାମ କର।